ଗଛର ପତ୍ର ନ ଝଡ଼ିଲେ ଯେପରି ନୂଆ ପତ୍ର ଆସେ ନାହିଁ, ସେହିପରି କଠିନତା ଓ ସଂଘର୍ଷ ନ ସହିଲେ ଭଲ ଦିନ ମଧ୍ୟ ଆସେ ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିନର ଆରମ୍ଭ ହେଲା ମୋର ଫୁଲ ତୋଳିବାରୁ। ସକାଳୁ ସକାଳୁ ମୁଁ ଫୁଲ ଯୋଡ଼ି ଧରିକି ଚାଲିଲି ଫୁଲ ତୋଳିବା ପାଇଁ। ଏତେ ସବୁ ଫୁଲ ଆଉ ବେଲପତ୍ର ଧରିକି ମୁଁ ଚାଲି ଆସିଲି। ଆଉ ଜଲ୍ଦି ରେଡ଼ି ହେଇକି ଆମ କର୍ମକ୍ଷେତ୍ରକୁ ବାହାରି ଗଲି। ଆଜି ଭଣଜା ସହ ଆମ କର୍ମକ୍ଷେତ୍ରକୁ ଯିବାକୁ ପଡ଼ିଲା, କାରଣ ସ୍ୱାମୀର ଦେହ ଟିକେ ଭଲ ନଥିଲା, ସେଇଥିପାଇଁ ସ୍ୱାମୀ ଟିକେ ଲେଟ୍ରେ ଯିବେ ବୋଲିକି କହିଲେ। ଆମେ କର୍ମକ୍ଷେତ୍ରରେ ପହଞ୍ଚି ଗଲା ପରେ ଦେଖୁଛୁ ମଉସା ଆମର ତରକାରୀ କରିଦେଇଛନ୍ତି ଆଉ ଇଡଲି ବସେଇ ଦେଇଛନ୍ତି। ତାପରେ ସେଇ ଭିତରେ ଏଇ ଦିଦି ଜଣକ ଆସିକି ଇଡଲି ନେବେ ବୋଲିକି ଠିଆ ହେଇଛନ୍ତି। ଇଡଲି ବାହାରି ବାହାରି ଆମର ସବୁ ଜିନିଷ ମଧ୍ୟ ବାହାରିଗଲା ଆଉ ଧୀରେ ଧୀରେ ଭିଡ଼ ମଧ୍ୟ ଲାଗିଗଲା। ମୁଁ ଭିତରକୁ ଚାଲି ଆସିଲି। ଭଣଜା ଏଇ ଦିଦିମାନଙ୍କୁ 2 ପ୍ଲେଟ୍ ପୁରୀ ଦେଉଛନ୍ତି। ତାପରେ ଏଇ ଭାଇ ଜଣକୁ ଗୁଲଗୁଲା ଆଉ ତରକାରୀ ମୁଁ ଦେଇଦେଲି, ତାଙ୍କଠୁ 20 ଟଙ୍କା ରଖିନେଲି। ତାପରେ ଏଇ ମାଉସୀ ଜଣଙ୍କଠୁ ମୁଁ 10 ଟଙ୍କା ରଖିଲି, ପୁରୀ ଖାଇଥିଲେ, ଆଉ ଭାଇ ଜଣକ 60 ଟଙ୍କାର ଖାଇଥିଲେ, 100 ଟଙ୍କା ଦେଲେ, ମୁଁ ତାଙ୍କୁ 40 ଟଙ୍କା ରିଟର୍ଣ୍ଣ କରିଦେଲି। ଏଇ ଭଉଣୀ ଜଣକ 2 ପ୍ଲେଟ୍ ପୁରୀ ଖାଇଥିଲେ, ଫୋନ୍ପେ କରିଦେଉଛନ୍ତି। ତାପରେ ଏଇ ଦିଦି ଜଣକ 60 ଟଙ୍କାର ପୁରୀ, ଆଳୁଚପ ଆଉ ଇଡଲି ନେଇଗଲେ। ମୁଁ ତାଙ୍କର ସବୁ ତରକାରୀ ସବୁ ପୁରେଇ ଦେଉଛି। ସେପଟେ ଭାଇ ଜଣକ 2 ପ୍ଲେଟ୍ ଇଡଲି ଖାଇଥିଲେ, ସେମାନେ ଫୋନ୍ପେ କରିଦେଉଛନ୍ତି। ସେଇ ଭିତରେ ଆମର ଟାଇମ୍ ମଧ୍ୟ ହେଇଗଲା। ଆଜି ଭାଇ ଆସିନଥିଲେ, ସେଥିପାଇଁ ଭିଡ଼ିଓ ମୁଁ ପୁରା ଦେଖାଇ ପାରିଲିନି, ଟିକେ ହଇରାଣ ହେବାକୁ ପଡ଼ିଲା ଆମମାନଙ୍କୁ। ତାପରେ ଟାଇମ୍ ମଧ୍ୟ ଶେଷ ହେଇଗଲା ବେଳକୁ ଅଳ୍ପ ଜିନିଷ ଥିଲା। ଆଉ ମଉସା ଆଉ ଭଣଜାଶ୍ରୀ ଆମର ନାସ୍ତା କରିଦେଉଛନ୍ତି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ଅଛି। ଏପଟେ 3ଟା ବରା, ଗୋଟେ ସିଙ୍ଗଡ଼ା, ଗୋଟେ ଆଳୁଚପ ଆଉ ଗୋଟେ ଗୁଲଗୁଲା, 25 ଟଙ୍କାର ଜିନିଷ ଅଛି। ଦୋକାନ ବନ୍ଦ କରୁ କରୁ ଜଣେ ଭଉଣୀ ସେଇ ବରା, ଆଳୁଚପ ଆଉ ସିଙ୍ଗଡ଼ାକୁ ନେଇଗଲେ। ତାପରେ ଦୋକାନ ବନ୍ଦ କରିକି ଆମେ ଘର ଅଭିମୁଖେ